ଆମେ ଏବେ ଇନରବିଟ୍ ମଲ୍ ଆସିଛୁ, ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କିଣା ହେଉଛି। ଇନରବିଟ୍ ମଲ୍ର ଗେମ୍ ଜୋନ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଏବେ ଆମର ଖାଇବା ଅର୍ଡର କରାହେଇଛି, ଖାଇବା ଆସିଲେ ଖାଇବୁ। ଆମେ ଏବେ ସେକ୍ ନେବା ପାଇଁ ଆସିଛୁ, ତ ଆମେ ଏବେ ନେଲୁ ମ୍ୟାଙ୍ଗୋ ସେକ୍ ଆଉ ଚକୋଲେଟ୍ ଥିକ୍ ଆଣ୍ଡ ସେକ୍। ହଳଦୀରାମରୁ ପାଓ ଭାଜି ଅର୍ଡ଼ର କରାହେଇଥିଲା, ଆମେ ପାଓ ଭାଜି ନେଲୁ ଖାଇବା ପାଇଁ। ଆମେ ଏବେ ସବୁଏ ଚିକେନ୍ ସବ୍ ନେବା ପାଇଁ ଆସିଛୁ। ଏବେ ପ୍ରସ୍ତୁତ ଚାଲିଛି ସବୁଏ ଚିକେନ୍ ସବ୍। ଏବେ ଆମେ ନେଇକି ପଳେଇ ଆସିଲୁ ସବୁ ଚିକେନ୍ ସବ୍। ଏବେ ସବୁ ଖିଆ ପିଆ ସରିଲା, ଏବେ ଆମେ ଯିବୁ ଏଇ ଘରକୁ।
ଏବେ ଆମେ ଘରକୁ ପଳେଇ ଆସିଲୁ, ତ ଏବେ ଆମେ ସମସ୍ତେ ଶୋଇପଡ଼ିବୁ। ଟମାଟୋ କେଚପ୍